କିଛି ବି ପ୍ଲାନ୍ ନ କରିକି ଆଜି ଆମେ ସାଙ୍ଗସାଥି ମାନେ ଆମ୍ବ ଗଛ ତଳେ କରିଥିଲୁ ଗୋଟେ ଭୋଜି। ଆଉ ଅଧା ଭୋଜିରେ ଆମ ସହ ଯାହା ହେଲା। ହେଲୋ ଗାଇସ୍, ସକାଳୁ ସକାଳୁ ଆମ ମାନେ କରିଥିଲୁ ଗୋଟେ ଭୋଜିର ପ୍ଲାନ୍। ଆଉ ତା ପାଇଁ ଆବଶ୍ୟକ ଉପକରଣ ଯେମିତି ପରିବା, ତେଲ, ମସଲା, ଚାଉଳ ଆଉ ମେନ୍ ଜିନିଷ ଚିକେନ ଧରିକି ଆମ ମାନେ ପହଞ୍ଚି ଯାଇଥିଲୁ ଭୋଜି ଲୋକେସନ ରେ। ଆସୁ ଆସୁ ଆମ ହେଡ୍ କୁକ୍ ପଣ୍ଡା ଓ 15 ଥରରେ ନିଆଁଟା ଲଗେଇକି ଭାତ ପାଇଁ ସବୁ ସେଟ୍ କରିଦେଇଥିଲେ। ବାକି ଆମର ଉତ୍ପାତିଆ ନରେଶ ଗୋଟେ ବି ଚାଉଳର ଦାନା ପାଣିରେ ନ ପକେଇକି ସବୁ ତଳେ ପକେଇଦେଲା। ସେତିକି ଭିତରେ ପ୍ରତ୍ୟୁଷ ଆଉ ପିୟୁଷ କାଟାକାଟି କରୁଥିଲେ ପରିବା ପତ୍ର। ଆଉ ଇତି ମଧ୍ୟରେ ବ୍ରହ୍ମପୁର ଫେରନ୍ତା ପଣ୍ଡା ବାବୁ ଆରମ୍ଭ କରିଦେଇଥିଲେ ଚିକେନ କଷାକଷି କାର୍ଯ୍ୟକ୍ରମ। ଆଉ ଅଳ୍ପ ସମୟ ମଧ୍ୟରେ ରେଡି ହେଇଯାଇଥିଲା ଟେଷ୍ଟି ଚିକେନ କଷା। ଆଉ ପ୍ରତ୍ୟୁଷ ଦି ସାଲାଡ ମାଷ୍ଟର ବି ରେଡି କରିଦେଇଥିଲେ ତାଙ୍କର ସ୍ପେଶାଲ ସାଲାଡ। ଆଉ କିଛି ସମୟ ସାଙ୍ଗସାଥି ମାନଙ୍କ ସହିତ ବିତେଇବା ଭିତରେ ଭାତ ମଧ୍ୟ ରେଡି ହେଇଯାଇଥିଲା। ସମୟକୁ ବିଲକୁଲ ବି ବର୍ବାଦ ନ କରିକି ଆମେ ମାନେ ଆରମ୍ଭ କରିଦେଇଥିଲୁ ଖାଦିପିଦି କାର୍ଯ୍ୟକ୍ରମ। ଆଉ ଟେଷ୍ଟି ଖାଇବାର କ୍ରେଡିଟ ଯାଉଛି ପଣ୍ଡା ବାବୁଙ୍କୁ। ଖାଇସାରିବା ପରେ ମିଠା ଆମ୍ବ ଖାଇବା ଭିତରେ ପ୍ରତ୍ୟୁଷ ସବୁ କୋଲ୍ଡ ଡ୍ରିଙ୍କ୍ସ ରେଡି କରିଦେଇଥିଲା। କୋଲ୍ଡ ଡ୍ରିଙ୍କ୍ସ ପିଇକି ଆମ ମାନେ କରିଦେଇଥିଲୁ ଉଦ୍ଯାପନ। ତମର ଯୋଉ ସାଙ୍ଗମାନେ ଆସିବାକୁ ରାଜି ହଉନାହାନ୍ତି ତାଙ୍କୁ ଗ୍ରୁପ ରୁ କାଢିକି ତମେ ଜଲ୍ଦି ଗୋଟେ ଭୋଜି ପ୍ଲାନ୍ କରିଦିଅ। ଆଉ ଏଠି ମାଟି କି ପାଇଁ ଲଗାଇଛି ଜାଣିଛ ବୋଲେ କମେଣ୍ଟ କରିଦିଅ। ଆଉ ଲାଷ୍ଟରେ ଏମାନେ ମୋ ସହ ଯାହା କଲେ ଜାଣିବା ପାଇଁ ୟୁଟ୍ୟୁବ ରେ ଫୁଲ ଭିଡିଓଟା ଯାଇକି ଦେଖିଦିଅ, ଯାହାକି ଅଲରେଡି ଅପଲୋଡ ହେଇଯାଇଛି। ଲିଙ୍କଟା ବାୟୋରେ ଅଛି। ଭିଡିଓଟା ଯଦି ଭଲ ଲାଗିଲା ଲାଇକ୍ କରିଦିଅ। ରହିଲି ଜୟ ଜଗନ୍ନାଥ।